नमस्कार। गुड न्यूज़ फॉर अस, मेट्रो टीवी ब्यूरो ये चैनल मु विश कर छी चैनल बहुत ऊपर को जाओ। नमस्कार, उत्कल प्रदेश को स्वागत कर छी मु शुभश्री। प्रथमे हेडलाइंस, महानदी विवाद प्रसंग, छत्तीसगढ़ गस्तरे थिबा बीजेडी टीम रो समीक्षा बैठक आरंभ। छत्तीसगढ़ सर्वोच्च जंत्रीक सह जल संपद विभाग अधिकारी कले समीक्षा। मुंबई में किडनी रैकेट घटना, पांच जन डाक्तर समेत सीओ गिरफ, पुलिस खोलताड़ जारी। महानदी प्रसंग को नहीं राजनीति जोर धरी, रिवर्स बोर्ड गठन करने को दावी। खोर्धारे डेंगू रोगी चिन्हट, सचेतनता जारी। काश्मीर को नहीं भारत को टार्गेट कला पाकिस्तान, नवाज शरीफ को विवादीय बयान। वर्तमान संपूर्ण खबर, छत्तीसगढ़ गस्तरे थिबा बीजेडी टीम निर्माणाधीन प्रकल्पर समीक्षा करछि। ए टीम केलो सियोरी, नारायण ब्यारेज एवं अर्पा भाइंजर प्रकल्पर समीक्षा करछि। एथिरे छत्तीसगढ़र सर्वोच्च जंत्री एचआर कुटारीको समेत जल संपद विभागर अधिकारी माने सामिल अछन्ति। महानदी उपरमुंडे छत्तीसगढ़ निर्माण करथिबा प्रकल्पर अनुध्यान पाइ जाइथिबा बीजेडी टीम केलो सियोरी नारायण ब्यारेज एवं अर्पा भाइंजर प्रकल्पर समीक्षा करिछि। एथिरे छत्तीसगढ़र सर्वोच्च जंत्री एचआर कुटारीको समेत बृहत और क्षुद्र जलसेचन विभागर दुई मुख्य जंत्री समेत जल संपद विभागर अन्य अधिकारी माने उपस्थित थिले। केलो अर्पारे प्रकल्प निर्माण पाई केन्द्र जल आयोग अनुमति थिला कि नहीं, प्रकल्प अनुजाई जलसेचन हेउछि ना नाही, शिल्प को केते पानी दिया जाउछि, एही तीनोटी प्रकल्प द्वारा ओडिसा उपरे कोन प्रभाव पड़ुछि और एहा द्वारा महानदीर केते जल प्रभावित हेबो से संपर्क रे टिकी निकी तथ्य संग्रह करिछि बीजेडी टीम। ब्यूरो रिपोर्ट, मेट्रो टीवी ब्यूरो। किडनी रैकेट घटनारे मुंबईर प्रसिद्ध हीरा नंदानी हस्पिटाल पांच जन डाक्तर को पुलिस गिरफ करछि। हस्पिटाल सीईओ सुजीत चाटर्जी सामिल थिबा जना पड़िछि। सेमाने एक सामाजिक संस्था सह मिसी एही रैकेट कारबार करथिले। तेबे एही घटनारे पूर्वरु 12 जन गिरफ होइ सारछन्ति। मुंबईर प्रसिद्ध हीरानंदिनी हस्पिटाल किडनी रैकेटे संपृक्त थिबा पांच जन डाक्तर को गिरफ्त कर हस्पिटाल सीईओ डायरेक्टर सामिल थिबा जना पड़ी। किडनी रैकेट घटना रे एही डाक्तरखाना एपर्यंत 12 जन गिरफ्त हो सारी। एने मंगलवार एही मामलें एक बड़ धरणर गिरफ्तारी होता जना पड़ी। हाईप्रोफाइल किडनी रैकेट घटना रे संपृक्त अच्छा हस्पिटाल सीईओ डाक्टर सुजीत चटर्जी समेत अन्य 4 जन बड़ डाक्तर। एमाने एक सामाजिक संस्था सह मिसी एही रैकेट कारबार करुथिले। तेबे एही घटना रे गुजरात एवं राजस्थान रो किछि व्यक्ति को मध्य गिरफ्त करा जाइछि। ब्यूरो रिपोर्ट, मेट्रो टीवी ब्यूरो। काश्मीर को नेइ पाकिस्तान भारत को टार्गेट करिबारे लागिछि। पुणि थरे पाकिस्तान रो प्रधानमंत्री नवाज शरीफ काश्मीर को नेइ विवादीय बयान दैछन्ति। काश्मीर भारत रो आभ्यंतरीण समस्या नुहे बोली नवाज शरीफ कहिछन्ति। बुरहान वानी रो मृत्यु परे भारत और पाकिस्तान मध्यरे तिक्तता बढ़िबारे लागिछि, जा थमिबार ना धरुनि। काश्मीर को नेइ पाकिस्तान भारत को टार्गेट करिबारे लागिछि। पुणि थरे पाक प्रधानमंत्री नवाज शरीफ काश्मीर को नेइ विवादीय बयान दैछन्ति। काश्मीर भारत आभ्यंतरण समस्या नुहे बोली से कहते। संयुक्त राष्ट्र महासभा बैठक में जोगदे पूर्व शरीफ एपरी मंतव्य काश्मीर समस्या को विश्ववासी पाखे पहुंचाइवा को पाकिस्तान आप्राण उद्यम कर बोली नवाज कहते। यह व्यतीत काश्मीरवासी को आत्मनिर्णय करार अधिकार न मिलवाक नहीं से संयुक्त राष्ट्रर असफलता बोली प्रकाश कर। एहा पूर्वरु आतंकवादी बुरहानी बानीर मृत्यु को नहीं कला दिवस पालन करने को आह्वान देते। बुरहानीर मृत्यु पर भारत और पाकिस्तान मध्य तिक्तता बढ़िवारे लगी। ब्यूरो रिपोर्ट, मेट्रो टीवी ब्यूरो।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ମିର୍ଜାପୁର ଗ୍ରାମକୁ ନୂଆ ପଞ୍ଚାୟତର ମାନ୍ୟତା ନ ମିଳିବା ନେଇ ଗ୍ରାମବାସୀମାନେ ଉତ୍ତେଜନା ପ୍ରକାଶ କରି ଆନ୍ଦୋଳନ କରିଛନ୍ତି। ଏହି ଅବସରରେ ଶତାଧିକ ବ୍ୟକ୍ତି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗ୍ରାମ ଓ ବଜାର ପରିକ୍ରମା କରିବା ସହିତ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ତେବେ ଏହି ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମିର୍ଜାପୁର ରାଜସ୍ୱ ଗ୍ରାମକୁ ନୂଆ ପଞ୍ଚାୟତ ଭାବେ ମାନ୍ୟତା ନ ମିଳିବା ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ଗ୍ରାମବାସୀ କ୍ରାନ୍ତି ଦିବସରେ କ୍ରାନ୍ତିକାରୀ ଆନ୍ଦୋଳନ କରିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଜାରି ରଖିଛନ୍ତି। ତିହିଡ଼ି ବ୍ଲକର ଜନସଂଖ୍ୟା ତୁଳନାରେ 6 ନୂତନ ପଞ୍ଚାୟତ କରାଯିବା ନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ ବ୍ଲକ ପ୍ରଶାସନ ମଧ୍ୟ ଏହି ଘଟଣାର ବିବରଣୀ ଜିଲ୍ଲା ପ୍ରଶାସନକୁ ପଠାଇଥିଲା। ଏହି ଅବସରରେ ଶତାଧିକ ବ୍ୟକ୍ତି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗ୍ରାମ ଓ ବଜାର ପରିକ୍ରମା କରିବା ସହ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଥିଲେ। ମିର୍ଜାପୁର ଯଦି ନୂଆ ପଞ୍ଚାୟତ ଭାବେ ଗଠନ କରାଯାଏ ତେବେ ଅନେକ ଛାମୁଆ ନେତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିବା ନେଇ ଜିଲ୍ଲା କାର୍ଯ୍ୟାଳୟରେ ମିଥ୍ୟା ରିପୋର୍ଟ ପ୍ରଦାନ କରାଯାଇଥିଲା। ଏହାସହ ମୁଣ୍ଡି ନେତାଙ୍କ ହସ୍ତକ୍ଷେପ ଫଳରେ ଜିଲ୍ଲା ପ୍ରଶାସନକୁ ଭୁଲ ତଥ୍ୟ ଦେଇ ନୂଆ ପଞ୍ଚାୟତରୁ ବାଦ ଦିଆଯାଇଥିବା ବିକ୍ଷୋଭକାରୀ ମତ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ଗ୍ରାମବାସୀମାନେ ଏ ସମ୍ପର୍କିତ ତଥ୍ୟ ପାଇବା ପରେ ପଞ୍ଚାୟତରାଜ ବିଭାଗଠାରେ ଅଭିଯୋଗ ମଧ୍ୟ କରିଥିଲେ। ଗତ 3/4 ଜିଲ୍ଲାପାଳ ମିର୍ଜାପୁର ଗ୍ରାମବାସୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ନେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତାହା କରିନଥିବା ନେଇ ସୂଚନା ମିଳିଛି। ତହସିଲଦାର ଅଜିତ କୁମାର ପ୍ରଧାନ ଓ ଥାନାଧିକାରୀ ତ୍ରିଲୋଚନ ସେଠୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବିଡ଼ିଓ ଉମେଶ ଚନ୍ଦ୍ର ମଲ୍ଲିକ ଗ୍ରାମବାସୀଙ୍କୁ ଭେଟି ବ୍ଲକ ପ୍ରଶାସନ ତରଫରୁ ମିର୍ଜାପୁର ନୂତନ ପଞ୍ଚାୟତ ଗଠନ ଦିଗରେ କୌଣସି ଅବହେଳା କରାଯାଇନଥିବା ନେଇ କହିଛନ୍ତି। ଏହି ଆମରଣକୁ ସମର୍ଥନ କରି ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସ, ସଚିକାନ୍ତ ନାୟକ, ମାଧବାନନ୍ଦ ମଲ୍ଲିକ, ପାର୍ଥସାରଥୀ ନାୟକ, ପୀତାମ୍ବର ବେହେରା, ବିଷ୍ଣୁ ଦାସ ପ୍ରମୁଖ ଶତାଧିକ ପୁରୁଷ ଓ ମହିଳାମାନେ ସାମିଲ ହୋଇଥିଲେ। ପ୍ରଶାସନ ପକ୍ଷରୁ ମିର୍ଜାପୁରକୁ ପଞ୍ଚାୟତ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହାସହ ଏହି ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଆମେ ଦାବି କରୁଛୁ ମିର୍ଜାପୁର ପଞ୍ଚାୟତ ପୁନର୍ଗଠନ କରାଯାଉ। ତିହିଡ଼ି ବ୍ଲକ କରିସାରିବା ପରେ ଜିଲ୍ଲା ପ୍ରଶାସନ ଚଞ୍ଚକତାରୁ ଭାଟପଡ଼ିଆ ପଞ୍ଚାୟତରେ ଡିଭାଇଡ଼ ହେବ ବୋଲିକି ମାନେ ଆମେ ବ୍ଲକ ପ୍ରଶାସନ ତରଫରୁ ତାକୁ ରେକମେଣ୍ଡ କରିଥିଲୁ ଏବଂ ଭାଟପଡ଼ାର ହେଡ଼କ୍ୱାର୍ଟର ବି ମିର୍ଜାପୁରରେ ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟ କରୁଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଓପନ ବୈଠକ ଓପନ। ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର, LCC ଶହୀଦନଗର, ଜଏନ୍ PGDCA, MDSC, DCA, ଟାଲି ଆଣ୍ଡ ଲଟ୍ ମୋର୍, ସ୍ପେଶାଲ ଡିସ୍କାଉଣ୍ଟ ଫର BPL କାର୍ଡ ହୋଲ୍ଡର୍ସ, ଜଏନ୍ ଟୁଡେ। ବ୍ରେକ୍ ପରେ ସ୍ୱାଗତ। ଓକେସିଏଲ୍ କମ୍ପାନୀ ଦୁର୍ନୀତି ଘଟଣାକୁ କେନ୍ଦ୍ର କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓକେସିଏଲ୍ କମ୍ପାନୀ ଦୁର୍ନୀତି ଘଟଣା ସମ୍ପର୍କରେ ସମୀର ମହାନ୍ତି ନିଜ ପ୍ରତିକ୍ରିୟା ରଖିଥିଲେ। ଓକେସିଏଲ୍ କମ୍ପାନୀ ଦୁର୍ନୀତି ଘଟଣାକୁ କେନ୍ଦ୍ର କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ କମ୍ପ୍ୟୁଟର ଶିକ୍ଷା ସମ୍ପର୍କରେ ରାଜ୍ୟ ସରକାରଙ୍କ ବିଫଳତାକୁ ଏହି ସମ୍ମିଳନୀରେ ସେ ଦର୍ଶାଇଥିଲେ। ଏହି ବୈଠକରେ ଓକେସିଏଲ୍ କମ୍ପାନୀ ଦୁର୍ନୀତି ଘଟଣା ସମ୍ପର୍କରେ ସମୀର ମହାନ୍ତି ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହା ଏକ ପବ୍ଲିକ୍ ଲିମିଟେଡ୍ କମ୍ପାନୀ ନୁହେଁ, ପୂର୍ବରୁ ଯେଉଁ ସବୁ କାର୍ଯ୍ୟ ହୋଇଥିଲା ତାହାର ତଦନ୍ତ ହେଉ, ଦୋଷୀଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମୀର ଏହି ସମ୍ମିଳନୀରେ ଦାବି କରିଛନ୍ତି।
ଏହି ସମ୍ମିଳନୀରେ ବିଜେପି ଉପସଭାପତି ସମୀର ମହାନ୍ତି, କେବି ସିଂହ ଦେଓ ଏବଂ ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମହାନଦୀ ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ଛତିଶଗଡ଼ ସରକାରଙ୍କ କେଲୋ ପ୍ରକଳ୍ପକୁ ବିରୋଧ କରି କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏନେଇ ମହାନଦୀ ଉପରେ ପ୍ରକଳ୍ପ କାର୍ଯ୍ୟକୁ ସ୍ଥଗିତ ରଖିବା ଓ ରିଭର୍ସ ବୋର୍ଡ ଗଠନ କରିବାକୁ ସର୍ବଦଳୀୟ ଟିମ୍ ଦାବି କରିଛି। ମହାନଦୀ ପ୍ରସଙ୍ଗରେ ଏବେ ଜୋର ଧରିଛି ରାଜନୀତି। ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ କେଲୋ ପ୍ରକଳ୍ପକୁ ବିରୋଧ କରି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି। ମହାନଦୀ ଉପରେ ପ୍ରକଳ୍ପ କାର୍ଯ୍ୟକୁ ସ୍ଥଗିତ ରଖିବା ଓ ରିଭର୍ସ ବୋର୍ଡ ଗଠନ କରିବାକୁ ସର୍ବଦଳୀୟ ଟିମ୍ ଦାବି କରିଛି। ରାଜ୍ୟପାଳଙ୍କୁ ଭେଟିସାରିବା ପରେ ଏ ସମ୍ପର୍କରେ ବରିଷ୍ଠ କଂଗ୍ରେସ ନେତା କହିଛନ୍ତି ଯେ ଓଡ଼ିଶାର କୋଟି କୋଟି ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିବାକୁ ଆମେ ସ୍ମାରକପତ୍ର ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବି କରିବୁ, ସେଭଳି ରିଭର୍ ବୋର୍ଡ ଗଠନ କରିବାକୁ ଦାବି କରୁଛୁ। ମହାନଦୀ ଉପରେ ପ୍ରକଳ୍ପ ନିର୍ମାଣ ନେଇ ଓଡ଼ିଶାର ଅନୁପସ୍ଥିତିରେ CWC ଓ ପରିବେଶ ମନ୍ତ୍ରାଳୟ ନେଇଥିବା ନିଷ୍ପତ୍ତିଗୁଡ଼ିକର ପୁନର୍ବିଚାର କରାଯିବାକୁ ଆମେ ଦାବି ଜଣାଉଛୁ। ଏବଂ ସେଇଥିରେ ସମସ୍ତ ବିଷୟ ଉଲ୍ଲେଖ କରି ଆମେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛୁ ଟୁ ପ୍ରୋଟେକ୍ଟ ଦି ଇଣ୍ଟରେଷ୍ଟ ଅଫ୍ ମିଲିୟନ୍ସ ଅଫ୍ ପିପୁଲ୍ ଲିଭିଂ ଇନ୍ ଓଡ଼ିଶା। ଓଡ଼ିଶାରେ ବାସ କରୁଥିବା କୋଟି ଲୋକଙ୍କର ସ୍ୱାର୍ଥ ରକ୍ଷା କରନ୍ତୁ। ରିଭର୍ ବୋର୍ଡ ଗଠନ କରିବା ପାଇଁ ରିଭର୍ ବୋର୍ଡ ଆକ୍ଟ, ତାହେଲେ ଟ୍ରିବ୍ୟୁନାଲ୍କୁ ଆଇନ ଅନୁଯାୟୀ ଏ ଜଳ ବିବାଦକୁ ରେଫର କରନ୍ତୁ। CWC ହେଉ, ଜଙ୍ଗଲ ବିଭାଗ ହେଉ, କିମ୍ବା ପରିବେଶ ବିଭାଗ ହେଉ, ମହାନଦୀ ଜଳ ସମ୍ପର୍କରେ ଯାହା ସବୁ ନିଷ୍ପତ୍ତି ନେଇଛି ତାକୁ ପୁନର୍ବିଚାର କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପଞ୍ଚାୟତର ସାଜାପୁର ଗ୍ରାମରେ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ପକ୍ଷରୁ ଏକ ଟିମ୍ ଗ୍ରାମରେ ପହଞ୍ଚି ଡେଙ୍ଗୁ ସମ୍ପର୍କିତ ସଚେତନତା କରିଥିଲେ। ଡେଙ୍ଗୁ ଦାୟରୁ ଲୋକେ କିପରି ସଚେତନତା ଅବଲମ୍ବନ କରିବେ, ଏନେଇ ଲୋକମାନଙ୍କୁ ସଚେତନତା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପଞ୍ଚାୟତର ସହଜପୁର ଗ୍ରାମରେ ଜଣେ ଯୁବକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହେବା ପରେ ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ପକ୍ଷରୁ ଏକ ଟିମ୍ ଡେଙ୍ଗୁ ସଚେତନତା କରିବାକୁ ସହଜପୁର ଗ୍ରାମରେ ପହଞ୍ଚିଛନ୍ତି। କିଶୋର ପ୍ରତାପ ସିଂ ନାମକ ଜଣେ ଯୁବକଙ୍କୁ ଡେଙ୍ଗୁ ହୋଇଥିବା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ନମୁନା ପରୀକ୍ଷା ପରେ ଏହା ଜଣାପଡ଼ିଥିଲା, ଫଳରେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଶାଜନିତ ଭେକ୍ଟର ବର୍ନ ଡିଜିଜ୍ କାଉନସିଲର ସ୍ମୃତି ରଞ୍ଜନ ରାଉତଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ ଏହି ଟିମ୍ ସହଜପୁର ଗ୍ରାମରେ ପହଞ୍ଚି ଗ୍ରାମର ପରିମଳ ଅବସ୍ଥା ଅନୁଧ୍ୟାନ କରିଛନ୍ତି। ଏହାସହ ଡେଙ୍ଗୁ ବଂଶବୃଦ୍ଧି ରୋକିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ସେ ଗ୍ରାମର ବିଭିନ୍ନ ପରିବାରକୁ ଯାଇ ଜ୍ୱରରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ଗ୍ରାମରେ ଯେପରି ଡେଙ୍ଗୁ ବଂଶବୃଦ୍ଧି ନ ଘଟେ, ଏନେଇ ଲୋକମାନଙ୍କୁ ସଚେତନତା କରାଯାଇଛି। ଡେଙ୍ଗୁ ସମ୍ପର୍କିତ ସଚେତନତା ପାଇଁ ଲୋକମାନଙ୍କୁ ସ୍ଥାନୀୟ ବିଦ୍ୟାଳୟରେ ଏକ ଡେଙ୍ଗୁ ସମ୍ପର୍କିତ ସଚେତନତା କରାଯାଇଥିଲା। ଏହାସହ ଏହି ଟିମ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମ୍ୟାଲେରିଆ ଟେକ୍ନିକାଲ ସୁପରଭାଇଜର ଶଶିଭୂଷଣ ମିଶ୍ର ଉପସ୍ଥିତ ରହି ଲୋକମାନଙ୍କୁ ମ୍ୟାଲେରିଆ ରୋଗ ବିଷୟରେ ସଚେତନତା କରିଥିଲେ। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।